ଶୀଘ୍ର ଯିବୁ ଡେରି କରିବୁନି ତୋର ସବୁ ସମୟ ଡେରି ହେଇଲୋ ବୁଢ଼ୀ ଶୁଣିଲୁ କି ନନା କଣ କହିକି ଗଲେ ମତେ ତୁ ସେଥିରୁ କଣ ପାଇବୁ ବାହାଘର ଏଇଠି ତୁ ଆମର ହିରୋଇନ ହବୁ ଟିଭିରେ ବାହାରିବୁ ମୁଁ ତତେ ଆଗ ଦେଖିବି ହେଇଲୋ ବୁଢ଼ୀ ତୁ କଣ ମତେ ଏକା ଦେଖିବୁ ନା କଣ ଆଉ ମତେ ବା ସାରା ଓଡ଼ିଶା ଦେଖିବ रानी को तो क्या खुशी होले लो लंबा लाइन लगे इतने लोग सेल्फी नेबे ऑटोग्राफ नेबे ଜାଣିଛୁ ମୁଁ ଫିଲ୍ମରେ ହିରୋଇନ ହେଲେ ସିଦ୍ଧାନ୍ତ ତୁ ଜମା ରହିବିନି ମୁଁ ପଳେଇବି ଆମ ଘରକୁ ତୋର ଅସୁବିଧା କଣ ଅଛି ତୁ କାହାକୁ ଡରୁଛୁ କାହାକୁ ଡରିବା ଦରକାର ନାହିଁ ତୋ ପରିବାର ତୋ ପାଖରେ ଅଛି ନା ନା ମୁଁ ମୋ ନନା ପାଖକୁ ପଳେଇବି କି ନନା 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 ଗୋଟେ ବାଟ ସାରା ନନା ନନା ହଉଛି କି ନନା ସେ ବଡ଼ ଦେଇଛି ସେ ତତେ ଭଲ ଗୋଟେ ଖାଇବା ପାଇଁ ଯାଇଥିଲା ଭଲ ଗୋଟେ ପିନ୍ଧିବା ପାଇଁ ଯାଇଛି ଶୁଣ ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ ମୋ କଥା ମାନିବୁ ହିରୋଇନ ହବୁ ଏ ବହି ଭାଇ ବଡ଼ ବୋଉ ମୁଁ କଣ ସତରେ ଫିଲ୍ମରେ ଲିଡ୍ ହେବି ଲୋ ରାଣୀ ବଡ଼ ବଡ଼ ହୋଟେଲରେ ରହିବୁ ଏସି ରୁମରେ ଶୋଇବୁ ରଚନା ମହେଶ୍ୱତା ଅପରାଜିତା ଇଲୋ ଏମାନଙ୍କ ପରି ଫଟୋ ବି କାଠ ବାଡ଼ରେ ଲାଗିବ ତତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତ ଚାରିପଟରେ ଭିଡ଼ ଜମେଇବେ ଏ ବହି ଭାଇ ତମେ ସତ କହୁଛଟି ଗୋଟାଏ ପ୍ରଶ୍ନ ପଚାରି ବାର ବାର ମୋ କଲିଜାକୁ କାଇଁ ଆଘାତ ଦଉଛୁ କହିଲୁ ଇଲୋ ରାଣୀ ଅପରାଜିତାକୁ ଉଦଣ୍ଡି ସୀତା କରୁଛି କିଏ ହାତରେ ଏଇ ବହି ଭାଇ ମହେଶ୍ୱତାକୁ ଲାଲପାଲ ପିପି କରୁଛି କିଏ ଏଇ ବହି ଭାଇ ରଚନା